ପିଲାମାନେ ଆସ ଆଜି ପଢ଼ିବା ତୁମ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦ୍ୱିତୀୟ ଭାଗ ପାଠ 27 ଝିଅ ହେବ ତ ଏମିତି এই ବିଷୟଟିକୁ ପଢ଼ିବା। ତାହେଲେ এই ଚିତ୍ରଟିକୁ ଦେଖନି, ଆଧିରେ ଅଛନ୍ତି ଝିଅ ଭାଇ ଭଉଣୀ ବୋଧେ ବସିଛନ୍ତି, ତାଙ୍କ ବାପା ମା ଅଛନ୍ତି। ଏ ଝିଅଟି ବୋଧେ କିଛି ଭଲ କାମ କରିଛି, ସେଇଥିପାଇଁ ଏ ବିଷୟଟିର ନାଁ ରଖା ହେଇଛି ଝିଅ ହେବ ତ ଏମିତି। ଚାଲ ପଢ଼ିବା, ଝିଅଟି କ'ଣ ଭଲ କାମ କଲା ଜାଣିବା। ପଢ଼, ମୁଁ ଆଗେ ପଢ଼ୁଛି, ମୋ ସାଙ୍ଗରେ ତୁମେମାନେ ପଢ଼। ଗୌରୀ ଓ ଗୌତମ ଭାଇ ଭଉଣୀ, ଦୁଃଖୀରାମ ସେମାନଙ୍କ ବାପା। ବାପା, ମା, ଗୌରୀ ଓ ଗୌତମକୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ଏଥିରୁ ଆମେ ଜାଣିଲେ ଏ ଯୋଉ ଚିତ୍ରରେ ଏମାନେ ହେଉଛନ୍ତି ଭାଇ ଭଉଣୀ। ଏଠି ଅଛନ୍ତି ତାଙ୍କର ବାପା ଦୁଃଖୀରାମ ବାବୁ ଆଉ ତାଙ୍କର ମା। ତାପରେ କ'ଣ ହେଲା ଚାଲ ପଢ଼ିବା। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ତୋଫାନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦଙ୍କ ନିକଟକୁ ଗଲା। ଦିନେ ଦୁଃଖୀରାମ ବାବୁ ତାଙ୍କ ବାପା ଘରେ ନାହାନ୍ତି। ଏଇ ସମୟରେ କ'ଣ ହେଇଛି, ଗୌତମର ଦେହ ଭାରି ଖରାପ ହେଇଗଲା। ଆଉ ଝିଅଟି କ'ଣ କଲା ନା, ତାର ଭଉଣୀ ସିଏ ଆଉ ଅପେକ୍ଷା କଲାନି ବାପା କେତେବେଳେ ଆସିବେ, ତା ଭାଇକି ଡାକ୍ତର କତିକି ନେଇକି ଯିବେ। ତେଣୁ ସିଏ କ'ଣ କଲା, ସେ କିଛି ଝଡ଼ ତୋଫାନ ସେତେବେଳେ ଜୋର ହଉଥାଏ, ସେ ଝଡ଼ ତୋଫାନକୁ ଖାତିର କଲାନି। ସେ ତା ଭାଇର ଦୁଃଖ, ତା ଦେହ କଷ୍ଟ ସହିପାରିଲାନି। ତେଣୁ ସେ କ'ଣ କଲା ନା, ଝଡ଼ ବତାସକୁ ଖାତିର କଲାନି, ଡରିଲାନି। ଗୌତମକୁ ସାଙ୍ଗରେ ଧରି ବୈଦଙ୍କ ନିକଟକୁ ଗଲା। ବୈଦ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଦେଖ ସେ କେମିତି ନେଇକିରି ଯାଉଛି ଗୌତମକୁ, ତା ଭଉଣୀ କେମିତି କାନ୍ଧରେ ବୈଦଙ୍କ ପାଖକୁ ନେଇକି ଯାଉଛି। ବୈଦ ଏଠି କେମିତି ତାକୁ ଦେଖୁଛନ୍ତି ଗୌତମକୁ। ତାକୁ 7 ଦିନ ପାଇଁ ଔଷଧ ଦେଲେ, ରବିବାର ଠାରୁ ଶନିବାର ଯାଏ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ପାଇଁ ବୈଦ ଔଷଧ ଲେଖିଦେଲେ। ବୈଦଙ୍କ ଔଷଧ ଖାଇଲା ଗୌତମ, ତାର ଦେହ ପୁରା ଭଲ ହେଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାବା କଲେ। ସଭିଏଁ କହିଲେ ଝିଅ ହେବ ତ ଏମିତି। ଗୌରୀ ଗୌତମକୁ ନେଇକିରି ବୈଦଙ୍କ ପାଖକୁ ଯାଇକି ଔଷଧ ଆଣିଲା। ତାକୁ ଏ ଝଡ଼ ତୋଫାନକୁ ଖାତିର ନ କରି ତା ଭାଇକୁ ନେଇକି ଗଲା। ତା ଭାଇ ପାଇଁ ଔଷଧ ଆଣିଲା। 7 ଦିନ ତାକୁ ଔଷଧ ଖାଇବାକୁ ଦେଲା। ତା ଭାଇର ଦେହ ଭଲ କରିଦେଲା। ତେଣୁ ସବୁ ଲୋକମାନେ ଖୁସି ହେଲେ, ଗୌରୀକୁ ବାବା କଲେ। ପାଠ 27 ଝିଅ ହେବ ତ ଏମିତି। ଏହି ବିଷୟରୁ ମୁଁ ତୁମକୁ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଦେଇଛି। ତା ଦେହରେ 1 ନମ୍ବର ପ୍ରଶ୍ନଟି ଦେଇଛି ଯେ ଗୌତମକୁ ସାଙ୍ଗରେ ଧରି ଗୌରୀ କାହା ନିକଟକୁ ଗଲା। ତାର ଉତ୍ତରଟି ହେଲା ଗୌତମକୁ ସାଙ୍ଗରେ ଧରି ଗୌରୀ ବୈଦଙ୍କ ନିକଟକୁ ଗଲା। 2 ନମ୍ବର ପ୍ରଶ୍ନଟି ହେଲା ଗୌତମକୁ ବୈଦ କେତେ ଦିନ ପାଇଁ ଔଷଧ ଦେଲେ। ଉତ୍ତରଟି ହେଲା ଗୌତମଙ୍କୁ ବୈଦ 7 ଦିନ ପାଇଁ ଔଷଧ ଦେଲେ। ଏଇଭଳି ତୁମକୁ ମୁଁ 2ଟି ପ୍ରଶ୍ନ ଦେଇଛି, ତୁମେମାନେ କରିବ। ପ୍ରଥମ ପ୍ରଶ୍ନଟି ହେଲା, ପ୍ରଶ୍ନ 1 ନମ୍ବରଟି ହେଲା ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ କ'ଣ କହିଲେ। ପ୍ରଶ୍ନ 2ଟି ହେଲା ଖାଲି ଘର ପୂରଣ କର। ମୁଁ ରବିବାର ଲେଖିଛି, ତୁମେ ତା ପର ବାରଟି ଲେଖିବ। ମୁଁ ମଙ୍ଗଳବାର ଲେଖିଛି, ତୁମେ ତା ପର ବାରଟି ଲେଖିବ। ମୁଁ ଗୁରୁବାର ଲେଖିଛି, ତମେ ତା ପର ବାରଟି ଲେଖିବ। ତାପରେ ଶନିବାର। ଏଇଭଳି ତୁମେ 2ଟି ପ୍ରଶ୍ନ କରିବ। ଝିଅ ହେବ ତ ଏମିତି ବିଷୟଟିକୁ ତ ତୁମେମାନେ ପଢ଼ିଲ। ତୁମେ ଯଦି ଏଇ ବିଷୟରୁ କିଛି ବୁଝି ନ ପାରୁଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଅ। ଆଉ ଭିଡ଼ିଓଟି ଯଦି ତୁମର ପସନ୍ଦ ଆସୁଛି, ତୁମକୁ ଭଲ ଲାଗୁଛି, ତୁମେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ଧନ୍ୟବାଦ।